ଶ୍ରୀମଦ୍ଭାଗବତ ଦ୍ୱାରିକା ଲୀଳା ଅଷ୍ଟଷଷ୍ଠୀତମ ଅଧ୍ୟାୟ। ଶ୍ରୀଶୁକ ଉବାଚ ଶୁଣ ରାଜନ ଭାଗବତ ଦ୍ୱାରକାପୁରେ କାମସୂତ ନ ଦେଖି ଅତି ଶୋକ ଘରେ ଲୋଡ଼ନ୍ତି ପଶି ପୁରେ ପୁରେ ନ ଦେଖି ହୋଇଲେ ନିରାଶ ଏମନ୍ତେ ଗଲା 4 ମାସ ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନେ ହସି ନାରଦ ଉବାଚ ଶୁଣ ଗୋବିନ୍ଦ ହଳଧର ତୁମ୍ଭର ପୁତ୍ରର କୁମର ଶୁଣିତ ପୁରେ କନ୍ୟା ଛଳେ ବନ୍ଧନ ନିଜ କର୍ମ ଫଳେ ବଳିର ପୁତ୍ର ବାଣାସୁର ଦୁର୍ଜନ ଦୁଷ୍ଟ ଦୁରାଚାର ତାର ସହସ୍ର ଭୁଜ ବଳେ ଦୁର୍ଜନ ଏ ମହି ମଣ୍ଡଳେ ଈଶ୍ୱର ବରେ ଭୁଜ ବହି ତାହାଙ୍କୁ ରଣେ ବୀର ନାହିଁ ଦେଖି ଡରନ୍ତି ସର୍ବଜନେ ଅଜୟ ଏ 3 ଭୁବନେ ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ କୃଷ୍ଣ ଆଦେଶ ଉଗ୍ରସନ ସାଜିଲା ଯଦୁ ଭୋଜ ସୈନ୍ୟ ପ୍ରଦ୍ୟୁମ୍ନ ଯୁଯୁଧାନ ଗଦ ସାମ୍ବ ସାରଣ ଉପପଦ ଭଦ୍ର ସୁନନ୍ଦ ଆଦି ବେଗେ ସାଜିଲେ ରାମକୃଷ୍ଣ ସଙ୍ଗେ ଦ୍ୱାଦଶ ଅକ୍ଷଣ ଗେନି ଶବଦେ କମ୍ପଇ ମେଦେନି ମୁଖ ଶବଦେ ଦିଗ ପୁରେ ମିଳିଲେ ଶୋଭିତ ନଗରେ ଦୁର୍ଜନ ଯଦୁ ଭୋଜ ବୀର ଭାଙ୍ଗିଲେ ବନ ଗ୍ରାମପୁର ପାଚେରୀ ଅଟାଳି ନଗର ଭାଜିଣ ସର୍ବ କଲେ ଚୁର ଗହନ ଘୋରନାଦ ବାଣୀ ବଳି ନନ୍ଦନ ତାହା ଶୁଣି ଦୁଷ୍ଟ ସ୍ୱଭାବେ ଅତି ରୋଷେ ଦେଖି ମିଳିଲା ରୁଦ୍ର ପାଶେ ସମ୍ଭ୍ରମେ ରୁଦ୍ରପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି ଭନାଥ ଅମ୍ବିକା ରମଣ ବଳେ ହରିଲା କନ୍ୟା ମୋର ଭନାଥ ଅମ୍ବିକା ରମଣ ମପୁରେ କନ୍ୟାର ଦୂଷଣ ନିର୍ଭୟ ପ୍ରଦ୍ୟୁମ୍ନ କୁମର ବଳେ ହରିଲା କନ୍ୟା ମୋର ବନ୍ଦନ କରି ନାଗ ପାଶେ ପୁଣି ତା କୃଷ୍ଟ ମହାରୋଷେ ବଳେ ମୋହର ଘରେ ଆସି ରବି ଜେସନ ତମେ ନାସି ଭାଙ୍ଗିଲେ ମୋର ଗଡ଼ ଗ୍ରାମ ଶୁଣି ଶଙ୍କର ଗୁରୁତମ ବିଶେଷ କନ୍ୟାର ଦୂଷଣ ଶୁଣି ସାଜିଲେ ରୁଦ୍ରଗଣ ତତ୍କ୍ଷଣେ ବଳିର ନନ୍ଦନ ମିଳିଲେ ଆପଣା ଭୁବନ କୃଷ୍ଣର ବଳ ପରିମାଣି ବଳ ତା 12 ଗଉଣୀ ସଙ୍ଗତେ ଘେନି ମହାସୁର ନଗ୍ରରୁ ହୋଇଲା ବାର ସଙ୍ଗେ କାର୍ତ୍ତିକ ଗଣନାଥ ଆବର ଯେତେ ବୀରଯୁତ କୁଷ୍ଠର ପୃଷ୍ଠେ ବସିହର ମିଳିଲେ ଯହିଁ ଚକ୍ରଧର ଶଙ୍କର ଗଣ ପ୍ରମିତେ ରଥ ଆବରି ଜୁତେ ଜୁତେ ମାରନ୍ତି ନାନା ଶସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ ଶୂନ୍ୟ ଦେଖନ୍ତି ଦିଗବାଳ କୃଷ୍ଣ ଶଙ୍କର ରଣଗୋଳ ଦୁର୍ଲଭ ହରିହର ରଣ ଶୁଣନ୍ତେ ରୋମହରଷଣ ଅଦ୍ଭୁତ କଲେ ଘୋର ନାଦ ଶୁଣ ହେ ସଂଗ୍ରାମ କୃଷ୍ଣ ଶଙ୍କର ରଣଗୋଳ କାର୍ତ୍ତିକ ରୁକ୍ମିଣୀ କୁମର ବାଣାର ମନ୍ତ୍ରୀ ବେନି ଜନ ଯଜ୍ଞ କୁଭାଣ୍ଡ କୂପକନ କୃଭାଣ୍ଡ ତୁଲେ ହଳଧର ସମ୍ପୂର୍ଣ୍ଣେ କୂପକର୍ଣ୍ଣ ବୀର ବାଣା କୁମ୍ଭର ସାମ ବେନି ଯୁଦ୍ଧ କରନ୍ତି ଶସ୍ତ୍ର ଘେନି ସହସ୍ର ପ୍ରତ୍ୟେକ ବାଣା ତୁଲେ ରଣ କେ କହୁ ତାହାର ପ୍ରମାଣ ସହସ୍ର ଭୁଜେ ବେନି ଭୁଜ ତେଣୁ ସାତେକି ବିଷ୍ଣୁ ତେଜ ଦେଖି ଅଦ୍ଭୁତ ଘୋର ରଣ ଶୂନ୍ୟ ମିଳିଲେ ଦେବଗଣ ବ୍ରହ୍ମାର ତୁଲେ ଖଣ୍ଡଳ ସିଦ୍ଧ ଚାରଣ ମୁନିକୁଳ ଗନ୍ଧର୍ବ ଅପସରା ଯକ୍ଷ ଏମାନେ ମିଳିଲେ ପ୍ରତ୍ୟକ୍ଷ ଗୋବିନ୍ଦ ଦେଖି ରୁଦ୍ରଗଣ ନିଜ କୋଦଣ୍ଡେ ଦେଲେ ଗୁଣ ଭୂତ ପ୍ରଥମ ଗୃହ ଗଣ ଗ୍ରହ ଡାକିନି ଜାତୁଧାନ ବେତାଳ ଆଦି ବିନାୟକ କୋଟରୀ ରେବତୀ ଅନ୍ତକ ଜ୍ୟେଷ୍ଠ ପୁତନୀ ଆଦି ଯେତେ ପ୍ରେମ ମାତୃକା ଗଣ ଜୁତେ ପିଚାସ କୁଷ୍ମାଣ୍ଡ କୁବୀର ବ୍ରହ୍ମ ରାକ୍ଷସ ମହାଘୋର ଏ ଆଦି କହିବି ମୁଁ କେତେ ରୁଦ୍ରର ବଳଛନ୍ତି ଯେତେ ସାରଙ୍ଗ ଧନୁର୍ବାଣ ଭେଦି ନିମିଷ ମାତ୍ରେ ତାହା ଛେଦି ତା ଦେଖି ରୁଦ୍ରକୋପ ଭରେ ନିଜ କୋଦଣ୍ଡ ଧରି କରେ ତତ୍କ୍ଷଣେ 10 ଦିଗରୁ କୃଷ୍ଣ ଉପରେ ବାଣ ବିଧି ରୁଦ୍ର ନାରାଚ ଦେଖି ହରି ଗୁଣ ଟଙ୍କାରେ ନାଦ କରି ବାଣକୁ ବାଣ ପରିତାଳ
ଛେଦିଲେ ମଦନ ଗୋପାଳ ରୁଦ୍ର ନାରାଜ କାଟେ ହରି ତିଳ ପ୍ରମାଣେ ଛେଦ କରି ଲୀଳା ମାତ୍ରକେ ବାଣ ଗଲା ତା ଦେଖି ରୁଦ୍ର କୋପ କଲା ଦହିବା ପ୍ରାୟ 3 ପୁର ଗୁଣେ ବସାଇ ରୁଦ୍ର ସର ଆକନ୍ନ ପୁରୀ ଟାଣି ଗୁଣ ଦେଖି ହସନ୍ତି ନାରାୟଣ ବ୍ରହ୍ମଶସ୍ତ୍ରରେ ତାହା ଛେଦି ପର୍ବତ ବାଣ ହର ବିନ୍ଧି ବ୍ରଜ ପ୍ରହାରେ ଯଦୁନାଥ ରୁଦ୍ର ପର୍ବତ କଲେ ହତ ରୁଦ୍ର ପେଶିଲେ ମେଘମାଳ ପବନ ସରେ ମୋର ନନ୍ଦ ବାଳ ମେଘ ବସମୁଏ ବେଗେ ନାସି ଶଙ୍କର ଅନଳ ବରସି ଗୋବିନ୍ଦ ଜଳ ବୃଷ୍ଟି କରି ତକ୍ଷଣେ ଅନଳ ନିବାରି ଦେଖି ଶଙ୍କର କୋପଚିତ ବେଗେ ପେଶିଲେ ପାଶୁପତ କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁପତ ଅଙ୍ଗେ ତକ୍ଷଣେ କଲା ଭସ୍ମାସାର ଯୁଦ୍ଧ ଦେଖନ୍ତି ସୁର ନର ରୁଦ୍ର ଶରୀର ଗୋପୀନାଥ ଜୃମ୍ବଣ ଶସ୍ତ୍ର କଲେ ଘାତ ଶୁଣି ମୋହନ ଶସ୍ତ୍ର ଧରି ଶଙ୍କର ଦେହ କୃଷ୍ଣ ମାରି ତକ୍ଷଣେ ଅମ୍ବିକା ରମଣ ମୋହ ପଡ଼ିଲା ଗରରଣ ପଞ୍ଚପରାଣ କଣ୍ଠାଗ୍ରତ ମୋହ କରାଇ ଗୋପୀନାଥ ରୁଦ୍ରଙ୍କୁ କରାଇ ମୋହନ ଚାହିଁଲେ ଦେବକୀ ନନ୍ଦନ ବାଣାସୁରର ବଳ ଦେଖି ଧନୁକୁ କଲେ ଉର୍ଦ୍ଧ୍ୱମୁଖୀ ଗଦା ଖଡ଼ଗ ବାଣେ ହରି ଦ୍ୱାଦଶ କ୍ଷୌଣ ସଂହାରି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି ଶବଦେ କମ୍ପିଲା ମେଦିନୀ କାର୍ତ୍ତିକ ପ୍ରଦ୍ୟୁମ୍ନର ତୁଲେ ଘୋର ସମର ଯୁଦ୍ଧ କାଳେ ପ୍ରଦ୍ୟୁମ୍ନ ବାଣେ ମୋହ ଗଲା ମୟୂର ଘେନି ପଳାଇଲା କୁଭାଣ୍ଡ କୂପକର୍ଣ୍ଣ ବେନି ରାମର ତୁଲେ ଅନ୍ୟାୟନି ଯୁଦ୍ଧ କରନ୍ତି ଗୁରୁତର ଦେଖି କପିଲେ ହଳଧର ମୁଷଳ ଘେନି ବେଗେ ପିଟିଲେ ବେନିକର ଲୋଟି ଅଧିକ ଯେତେ ବୀର ଥିଲେ ସମର ଛାଡ଼ି ପଳାଇଲେ ସାତେକି ତୁଲେ ବାଣାସୁର ନିବିଡ଼ କରଇ ସମର ଦେଖଇ ନିଜ ସୈନ୍ୟ ନାହିଁ ସବ ଏ ଦଶ ଦିଗ ଯାଇ ନ ଦେଖି ବଳିର କୁମର କୋପେ ବହିଲା ଗୁରୁତର ସାତକି ତୁଲେ ରଣ ଛାଡ଼ି ଧାଇଁଲା ରଣଭୂମି ମାଡ଼ି କୃଷ୍ଣ ନିକଟେ ରଥ ନେଇ ନିଜ ଧନୁରେ ଗୁଣ ଦେଇ ଆକର୍ଷି ଧନୁ ପଞ୍ଚଶତ ଅସୁର ବଳ ପ୍ରମିତ ଗୁଣରେ ବେନିବେ ନିବାଣ କୋପେ ବିନ୍ଧିଲେ ଗୁରୁ ଟାଣ ରଣେ ଦୁର୍ଗମ ତୀଖରେ ବିନ୍ଧିଲା ଗୋବିନ୍ଦ ଉପରେ ଦେଖି ତାର ବାଣ ଦୃଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି ଏକାବଳକେ ନନ୍ଦ ବସ ବିନ୍ଧିଲେ ସହସ୍ର ନାରାଜ ସରକୁ ସର ମୁଖେ ବାଜି ଅସୁର ଗଲା ସର ଗଲା ଭାଜି ତକ୍ଷଣେ 3 ସର ବିନ୍ଧି ଅଶ୍ୱ ସାରଥି ରଥ ଛେଦି ବାଣ ହୋଇଲା ଭୂମି ପାଦେ ଗୋବିନ୍ଦ କଲେ ଶଙ୍ଖନାଦେ ତାର ଜନନୀ ପୁରେ ଥିଲା ସୁତର ମରଣ ଜାଣିଲା ସିଦ୍ଧ ଯୋଗିନୀ ଯେ ଯୁଗତ ସଂଗ୍ରାମେ ମିଳିଲା ତୁରିତ କୃଷ୍ଣର ସମ୍ମୁଖେ ମିଳିଲା କ୍ରୋଧେ ବିରୂପ ପ୍ରକାଶିଲା କେଶ ମୁକଳା ମୁଣ୍ଡ ଚାଳେ ବସ୍ତ୍ର ହିଁ ନାହିଁ କୋଟି ତୁଲେ ବିବସ୍ତ୍ର ଦେଖିଣ ଶରୀର ବିଷ୍ଣୁ ସୁମରି ଗଦାଧର ଅଧବଦନେ ନାରାୟଣ ବିରଥି ହୋଇଥିଲା ବାଣ ବେଗେ ପଳାଇ ପୁରେ ପଶି ଭୋଜନ ଜୀବନ ଆସସି ଗୃହରେ ହୋଇଲା ନିଶ୍ଚିତ ଏମନ୍ତ ଶୁଣ ନରନାଥ ରୁଦ୍ର ଯେ ପଡ଼ିଥିଲେ ମୁହେ ଜ୍ଞାନ ପଶିଲା ନିଜ ଦେହ ଉଠି ସମ୍ଭାଳି କଳେ ବର ଶରୀରୁ ଜାତ କଲେ ଜୋର ବୋଇଲେ କୃଷ୍ଣ ମାର ତୁହି ତକ୍ଷଣେ ଶିବ ଆଜ୍ଞା ପାଇଁ ସ୍ୱଭାବେ ତ୍ରିଶର ତ୍ରିପାଦ ଚଳନ୍ତେ କରେ ଘୋର ନାଦ ଶବଦେ ଭୁବନ କମ୍ପିଲା କୃଷ୍ଣର ନିକଟେ ମିଳିଲା ଅଦ୍ଭୁତ ତାର ରୂପ ଦେଖି ଅଳ୍ପ ହସି ପଦ୍ମ ଆଖି ବିଷ୍ଣୁ ଆଜ୍ଞାରେ ବିଷ୍ଣୁ ଜ୍ୱର ଶରୀରୁ ହୋଇଲା ବାହାର ଉଭୟ ଜ୍ୱର ଏକ ବେଳେ ଶୂନ୍ୟ ଦେଖନ୍ତି ଦିଗପାଳେ କୋପେ ଯୁଝନ୍ତି ବେନି ଜ୍ୱର ଶବଦେ କମ୍ପେ 3 ପୁର ବ୍ରଜ ଶବଦ ଘୋର ନାଦ ସମରେ କଲେ ମହାଯୁଦ୍ଧ ବିଷ୍ଣୁର ତେଜ ମହାଘର ଦେଖି ଭାଜିଲା ଜ୍ୱର ପଳାଇ ଗଲା ଅନ୍ତରିକ୍ଷେ ଗୋଡ଼ାଇ ବିଷ୍ଣୁ ଜ୍ୱର ପଛେ ଭ୍ରମିଲା 10 ଦିଗ ତ୍ରାସେ କେହି ନୋଇଲେ ତା ବିଶ୍ୱାସେ 14 ଭୁବନେ ପଶିଲା ଶରଣ କେହି ନ ରଖିଲା ବିଷ୍ଣୁ ବୈରୀ କେ ବିଶ୍ୱାସ ଜୀବନ ଅଛି ଯାର ଆସ ନିରାଶେ ରୁଦ୍ର ଜ୍ୱର ଧାଇଁ ମିଶିଲା କୃଷ୍ଣ ପାଶେ ଯାଇ ଭୟ ରାବିଣ ଘୋର ନାଦ ଶରଣ ଗଲା କୃଷ୍ଣ ପାଦେ ଆରତେ କୃଷ୍ଣ ପାଦେ ଯାଇ କର ଯୁଗଳ ଶିର ଦେଇ ଅଞ୍ଜଳି କରିବେନି କର ସ୍ତୁତି କର ଇ ଶିବ ଜର ନମସ୍ତେ ପ୍ରଭୁ ଭାବଗ୍ରାହୀ ଅନନ୍ତ ଶକ୍ତି ଅଟୁ ତୁଇ ପରମ ଈଶ୍ୱର ତୁ ହରି ଅଜଗତ ଆତ୍ମା ରୂପରି ତୋର ନାଇଁ ଆଦି ଅନ୍ତ କେବଳ ଆତ୍ମା ଜ୍ଞାନ ତତ୍ତ୍ୱ ସୃଷ୍ଟି ପାଳନ ସଂହାରଣ ତୁ ନାଥ ପରମ କାରଣ ଯେତେକ ବ୍ରହ୍ମଜ୍ଞାନ ମତ ବେଦାନ୍ତ ବୋଲାନ୍ତି ପ୍ରଶାନ୍ତ କାଳ ବୈଦ କର୍ମ ଜୀବ ଏମନ୍ତେ କରଇ ସ୍ୱଭାବ ତୁ ଦେବ କ୍ଷତ୍ରୀ
ପ୍ରାଣ ଆତ୍ମା ବିକାର ପରେ ଗୁଣ ସୀମା ଏ ଦୋଷ ଗୁଣ ଏକା କରି ତ ମାୟା ଜୀବ ରୂପେ ଧରି ଅଙ୍ଗୁରେ ଫଳଇ ବ୍ରହ୍ମାଣ୍ଡ ଏଣୁ ଲଗ୍ନ ତୋର ପିଣ୍ଡ ଲୀଳା ଏ ଉତ୍ତପନ୍ନ ହେଉ ଭୋନାଥ ଦେହ ଭାବେ ଦେହ ବହୁ ଦେବତା ସାଧୁ ଲୋକ ଧର୍ମ ଯଜ୍ଞାତି ଯେତେ ଶୁଭ କର୍ମ ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି ତୋହର ଜନ୍ମ ଏ ସଂସାରେ ଭୂମିରେ ଭାରା ଖଣ୍ଡିବାରେ ତୋହର ତେଜ ନିଜ ଜୋର ଦୁଃସହ ଘୋର ଭୟଙ୍କର ତାହାର ତେଜ ଶାନ୍ତି ପାଇଁ ବ୍ରହ୍ମାଣ୍ଡେ ଶ୍ରମ ହୋଇ ପଶିଲି ତୋହର ଶରଣ ତୁ ମୋତେ ରଖ ନାରାୟଣ ଯାବତ ଜନ ତୋର ପାଦେ ଶରଣ ନ ପଶେତ ପ୍ରମାଦେ ତାବତ ତାପତ୍ରୟ ଦୁଃଖୀ କର୍ମବୋଧନ ଉପଲକ୍ଷୀ ହେମନ୍ତ ଜ୍ୱର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି ତ୍ରିଶର ଶୁଣ ମୋ ବଚନ ମୁଁ ତୋତେ ହୋଇଲି ପ୍ରସନ୍ନ ତୋତେ ମୋ ଜ୍ୱର ଭୟ ନାହିଁ ଶୁଣ ମୁଁ ପ୍ରସନ୍ନେ ବୋଲାଇ ତୋହର ମୋହର ସମ୍ବାଦ ଯେ ଶୁଣେ ନାଶ ତା ପ୍ରମାଦ ଜ୍ୱର ନ ଲାଗୁ ତା ଶରୀର ସତ୍ୟ ବଚନ ଏ ମୋର ହେମନ୍ତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନ ମିଲା ଚକ୍ରପାଣି ଆନନ୍ଦେ ଗଲା ଶୁଭ ଜ୍ୱର ଏବେ ହୋ ଶୁଣ ନୃପବର ବାଣା ଯେ ନିଜ ପୁରେ ଥିଲା ପୁଣି ସଂଗ୍ରାମେ ବିଜେ କଲା ରଥେ ବସାଇ କବରେ ଅଧ ସହସ୍ର ଧନୁଧରେ ସହସ୍ର ଭୁଜ ମହାରୋଷେ ବାଣ ସହ ବରସେ ଦଶ ଦିଶେ ଆୟୁଧ ନାନା ରୂପ ଧରି ମିଳିଲା ଜହିନର ହରି ବାଣ ବରସେ ମହାଘୋର ଜେନେ ବରସେ ଜଳ ଧାର ସେହି ଦେଖି ତାହାର ବାଣ ଦୃଷ୍ଟି କୃଷ୍ଣ ଚାହିଁଲେ ଉର୍ଦ୍ଧ ଦୃଷ୍ଟି ସୁଦର୍ଶନ ଘେନି ହସ୍ତେ ଆସନ୍ତେ ପ୍ରହାରିଲେ ପୋତେ ବାଣ ବରସେ ଚାରି ଦିଗ କପେ ଛେଦିଲେ ଶୂନ୍ୟ ମାର୍ଗ ଶବ୍ଦ ବ୍ରଜ ଶବଦ ପ୍ରାୟ ଘୁରି କୋଟି ପତନ ରୂପ ଧରି ପଡ଼ିଲା ବାଣାସୁର କନ୍ଧେ ଭୁଜ ଛେଦିଲା ଘୋର ରାଧେ ବାମ ଦକ୍ଷିଣେ ବେଗେ ପଡ଼େ ବୃକ୍ଷରୁ ପତ୍ର ଚେନେ ଝଡ଼େ ବାଣର ଭୁଜ ନାଶ ଦେଖି ଶଙ୍କର ସମର ଫେକି ମିଳିଲେ ଗୋବିନ୍ଦ ନିକଟେ ଦେବେ ଦେଖନ୍ତି ଶୂନ୍ୟ ବାଟେ ଭକତ ବନ୍ଧୁଭୂତ ନାଥ ଶିରେ ନିବେଶୀ ବେନି ହସ୍ତ ବୋଲନ୍ତି ଚକ୍ରଧର ଚାହିଁ ତୁ ନାଥ ସର୍ବଭୂତ ଦେଇ ଅଶେଷ ପରମ କାରଣ ତୁ ବ୍ରହ୍ମ ପୁରୁଷ ପ୍ରମାଣ ପରମ ଜ୍ୟୋତି ରୂପ ତୋର ଚର୍ମ ଲୋଚନ ଅଗଚର ନିର୍ମଳ ଆତ୍ମା ଯୋଗୀ ଜନେ ତୋତେ ଭାବନ୍ତି ଶୁଦ୍ଧ ମନେ ତୋତେ ଦେଖନ୍ତି ପୁଣ୍ୟମୟ ତୁ ଆତ୍ମା ରୂପେ ସର୍ବଦେ ତୋର ଆତ୍ମା ଅନ୍ତରିକ ଧନୁ ବଦନୁ ଅନଳ ପ୍ରତ୍ୟକ୍ଷ ଆପେ ତୋହର ରେତ ସାର ଗଗନେ ଘେନି ତୋର ଶିର ମରୁତ ତୋହର ଶ୍ରବଣ ମେଦେନି ପ୍ରକାଶେ ଚରଣ ତୋହର ମନ ନିଶାକର ରବିତ ନୟନୁ ବାହାର ମୁଁ ତୋର ଆତ୍ମାର ନିକଟ ସର୍ବଜଳଧି ତୋର ଯେତ ତୋର ପେଟେ ସର୍ବଜଳଧି ତୋର ପେଟେ ତୋହର ଭୁଜ ଆଖଣ୍ଡଳ ତୋତହୁଁ ଜନ୍ମିଲେ ସକଳ ଜିମୁତ ଗଣଶିରେ କେଶ ବିରଞ୍ଚି ସୁମତି ପ୍ରକାଶ ତୋର ବିଭୂତି ପ୍ରଜାପତି ଯେଣୁ ନ ଲାଗେ ତାର ଗତି ଧର୍ମ ତ ହୃଦୟରୁ ପ୍ରକାଶ ତେଣୁ ତୁ ବିରାଟ ପୁରୁଷ ଜଗତ ତୋର ଅବତାର ଧର୍ମ ରକ୍ଷଣ ଚକ୍ରଧର ଜଗତ ହିତେ ତୋର ଦେଖି ତ ମାୟା ଭାବେ ଆତ୍ମା ହୋଇ ଏ ସାତ ଭୁବନ ଭିଆଇ ରକ୍ଷା ପାଳନେ ତୋର ଦେଇ ସ୍ଥିତି ପାଳନେ ସଂହାରଣ ତୋହର ଆଜ୍ଞା ପରିଣାମ ଆଦି ପୁରୁଷ ନାଥ ତୁଇ ଦ୍ୱିତୀୟ ଭାବେ ତୋର ନାହିଁ ଆଜ୍ଞା ପ୍ରକାଶ ଶୂନ୍ୟ ଜ୍ୟୋତି ହେତୁ ତୁ ଶ୍ରୀପତି ପ୍ରକାଶ ହେଉ ଯଥା ବିଧି ତ ମାୟା ସକଳ ପ୍ରସିଦ୍ଧି ସୂର୍ଯ୍ୟର ତୋ ଛାୟା ଜାତ ଛାୟା ମୋହିତ ଛାୟାକାନ୍ତ ମାୟାର ବଳେ ନାନା ରୂପେ ତୋର ମହିମା ମହାକଳ୍ବେ ତ ଗୁଣ ନହୁ ତୁ ବିନାଶ ରବି ଜେସନ ସୁପ୍ରକାଶ ଆତ୍ମା ପ୍ରକାଶେ ତମ ନାଶେ ତପନ ଜେସନ ଆକାଶେ ତୁ ନାଥ ସୁଧେ ସୁଧ ଜ୍ଞାନ ମହାମହିମ ଭଗବାନ ତୋର ମାୟାରେ ବୁଦ୍ଧି ନାଶି ସାମ୍ବର ଗଳେ ମୋହ ଫାସି ପୁତ୍ର କଳତ୍ର ଗୃହ ଧନେ ବନ୍ଧନ ତୋହର ବଚନେ ଦୁଃଖ ସାଗରେ ଦୁଷ୍ଟମତି ବୁଡ଼ନ୍ତି ପୁଣି ପ୍ରକାଶନ୍ତି ସମସ୍ତେ କରୁଥାନ୍ତି କେଳି ତୋର ମାୟାରେ ବନମାଳୀ ସୁପୁଣ୍ୟ ଦେହେ ପଦ ନାମ ନିଶ୍ଚିନ୍ତେ ଦେବଙ୍କୁ ଦୁର୍ଲଭ ଏ ଦେହ ପାଇ ଜ୍ଞାନ ହାରି ତୋତେ ନ ଜାଣେ ଦଇ ତାରି ଭାବେ ତ ଚରଣ ନ ସଞ୍ଚେ ସେ ଦୁଃଖ ଲୀଳା ଆତ୍ମା ବଞ୍ଚେ ଆତ୍ମା ଈଶ୍ୱର ପ୍ରାୟ ତୋଇ ଯେ ପ୍ରାଣୀ ତୋତେ ପାଶ ରହି ଇନ୍ଦ୍ରିୟ ଅର୍ଥେ ବିପରୀତ ହସ୍ତରୁ ପକାଇ ଅମୃତ
ବିଶ୍ୱବକଇ ସାଧୁମଣି ତମାୟା ଗୁଣେ ଚକ୍ରପାଣି ତହିଁ ବିରଞ୍ଚି ମୁନି ଦେବା ନିର୍ମଳ ଚିତେ ତୋର ସେବା କରି ସଂସାରେ ଦେହ ବହି ଜୀବନ ଇଷ୍ଟଦାତା ତୁଇ ସୃଷ୍ଟି ପ୍ରକାଶ ଅନ୍ତେ ହେତୁ ସଂକ୍ରମ ସାତି ଶାନ୍ତି ମିତ୍ର କେତୁ ଆତ୍ମଦେବତା ତୁ ଅନେକ ତୋତହୁ ନାହିଁ ଅନ୍ୟ ଏକ ଜଗତ ଜୟ ଜଗତ ଆତ୍ମା କେତୁ ଜନ୍ମ ମରଣ ବୁଦ୍ଧି ହେତୁ ତୋତେ ଭଜିବେ ନା ନର ନାରୀ ଏ ମାୟା ବନ୍ଧନୁ ନିସ୍ତାରୀ ଏ ବାଣାସୁର ଭକ୍ତ ମୋର ପ୍ରିୟ ସୁହୃଦ ଅନୁଚର ଏହାର ତପେ ତୋଷ ହୋଇ ଅଭୟ ହୋଇଛି ଗୋସାଇଁ ସେବର ପ୍ରତିପାଳ ତୁଇ ଏହାକୁ ଭାବେ ତୋଷ ହୋଇ ତୋର ପ୍ରସାଦେ ଭାବଗ୍ରାହୀ ତୋର ସେବକ ରଖ ତୁଇ ହେମନ୍ତ ଶମ୍ଭୁ ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି ଓ ଦେବ ତୋହର ବଚନ ଅବଶ୍ୟ କରିବି ପାଳନ ଯେମନ୍ତ ଆଜ୍ଞା ଦେବୁ ତୁଇ କରିବି ତୋର ଅନୁମତେ ମୋର ହସ୍ତେ ନ ମରଇ ଭଲେ ଜାଣଇ ଏହା ମୁଇ ମୋର ଭକତ ପ୍ରହ୍ଲାଦ ତାରେ ନ ଲାଗେ ପରମାଦ ତାର ମୋର ବୈଲୋଚନ ବଳି ତାହାର ବିଜେ ଜନ୍ମ ବଳିର ପୁତ୍ର ବାଣାସୁର ଏଣୁ ଏ ଅବଧ୍ୟ ମୋହର ପ୍ରହ୍ଲାଦର ବଂଶ ଯେଣୁ ଏହାକୁ ନ ମାରଇ ତେଣୁ ପୂର୍ବେ ମୁଁ ବର ଅଛି ଦେଇ ତା ବଂଶ ନ ମାରିବି ମୁଇଁ ଏହାର ଗର୍ବ ନାସିବାରେ ଚକ୍ର ପେଶିଲି କୋପ ଭରେ ସହସ୍ର ଭୁଜ ଛେଦି କରି ଦ୍ୱାଦଶ ସଉଣି ସଂହାରି ତ୍ରିଦଶ ହିତେ ଭୂମି ଭାର ବିନାଶ ଅର୍ଥେ ଅବତାର ଏବେ ମୁଁ କଲି ଦେବ କାର୍ଯ୍ୟ ଥାଉ ଏହାର ଚାରି ଭୁଜ ଅଜର ରମ ପ୍ରାଣ ହେଉ ତାର ସେବକ ସୁଖେ ରହୁ ଅଭୟ ହେଉ ଏ ଅସୁର ଏମନ୍ତ କୃଷ୍ଣ ଦେଲେ ବର ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଅସୁର ନାମେ ଚକ୍ରପାଣି ବଜାନ୍ତି ନାନା ରଙ୍ଗେ ବାଦ୍ୟ ରଥେ ବସାଇ ଅନିରୁଦ୍ଧ କନ୍ୟା ସହିତେ ସଜ କଲା କୃଷ୍ଣ ନିକଟେ ସମର୍ପିଲା ଯାଦବ ବଳ ସନ୍ଦେହ ହରି ବର କନ୍ୟାକୁ ବରଥେ ଭରି ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର କୃଷ୍ଣ ବିଜୟ ଦ୍ୱାରା ପୁରୀ ଅଧିକେ ଅଳଙ୍କାର ଭରି ତୋରଣା ବାନ୍ଧି ଉଚ୍ଚ ବୃକ୍ଷେ ବାଜନା କଲେ ଦଣ୍ଡ ରାଜେ ଶଙ୍ଖ ଦୁନ୍ଦୁବି ବାଦ୍ୟ ଘୋରେ ଆଶିଷ ଦେଲେ କନ୍ୟାବରେ ଆନନ୍ଦ ଗୀତ ନୃତ୍ୟ ବାଦ ବିଜୟ ଦ୍ୱାରକା ସମ୍ବଦ ହେମନ୍ତ ହରିହର ରଣ ଯେ ନର କରନ୍ତି ଶ୍ରବଣ ପ୍ରଭାତ କାଳେ ପ୍ରତିଦିନ ଯେ ପ୍ରାଣୀ ଚିନ୍ତେ ସୁଧ ମନେ ତାହାର ନାହିଁ ପରାଭବ ନିରତେ ରଖାଇ ମାଧବ କହଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାସିକା ଦଶମ ସ୍କନ୍ଧେ ଅନିରୁଦ୍ଧ ଉଷା ହରଣେ ନାମ 68ତମ ଅଧ୍ୟାୟ।